ପାସରେ ପଡ଼ି ପାରନ୍ତି ବ୍ଲାକ୍ମେଲର ଦମ୍ପତି। ବେଆଇନ ଆର୍ଥିକ କାରବାର ନେଇ ଘାଣ୍ଟି ପାରେ ଇଡି। କେଉଁଠୁ ଆସୁଥିଲା କୋଟି କୋଟି ଟଙ୍କା, କେଉଁ ବିଜନେସରେ ଇନଭେଷ୍ଟ ହେଉଥିଲା କଳା ଟଙ୍କା। ବହୁଚର୍ଚ୍ଚିତ ବ୍ଲାକ୍ମେଲର ଦମ୍ପତି ଅର୍ଚ୍ଚନା ଜଗବନ୍ଧୁ ଗିରଫ ମାମଲାରେ ଏଣ୍ଟ୍ରି କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଡି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ କମିଶନରେଟ୍ ପୋଲିସକୁ ଅର୍ଚ୍ଚନାଙ୍କ ନାମରେ ହୋଇଥିବା ଏତଲା କପି ମାଗିଛି ଇଡି। ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ଖୋଳତାଳ କରିବା ସହ ଉଭୟଙ୍କ ମାଲିକାନାରେ ଥିବା କମ୍ପାନୀ ଏବଂ ପ୍ରଡକ୍ସନ ହାଉସରେ ଟଙ୍କା ଲଗାଇବା ମାମଲାରେ ତଦନ୍ତ କରିବ। ଅର୍ଚ୍ଚନା ତାଙ୍କ ହଜବେଣ୍ଡ ଆସିବ, କାହିଁକି ତା ପାଖରେ ପ୍ରପର୍ଟି ଅଛି, ମାନେ ଯେତେ ସମ୍ପତ୍ତି ଅଛି ତା ପାଖରେ ଅଛି। ଦ୍ୱିତୀୟ, ସେ ତାର ସୋର୍ସ ବି ଖୋଜିବ ନା, ସେ ଯାହା କହିଲେ କି ଯେ ପ୍ରପର୍ଟି ଆସିଛି ତାର ସୋର୍ସ ଖୋଜିବେ। ଯଦି ସୋର୍ସର କେଉଁ ସୋର୍ସରେ ଆସିଛି, ଯଦି ସେ ଚେର ପର୍ଯ୍ୟନ୍ତ ଯାଇପାରିବ ଆଉ କାହାକୁ ଲିଙ୍କ ହେବ, ତ ତାକୁ ପଚାରିବ କି ତୁମେ ଏତେ ଧନ ଦେଇଥିଲ, କାହିଁ ଦେଇଥିଲ। ସେପଟେ ଇଡିର ତଦନ୍ତ ନେଇ ଚର୍ଚ୍ଚା ହେବା ପରେ ବଡ଼ ବଡ଼ ନେତାଙ୍କ ଛାତି ଏବେ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। କାରଣ ଅର୍ଚ୍ଚନାଙ୍କ ସମ୍ପତ୍ତିର ଖୋଳତାଡ଼ କରିବା ସହ ତାଙ୍କ ପାଖକୁ ଟଙ୍କା କେଉଁଠୁ ଆସିଲା ତାହାର ଚେର ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି ଜେଲ୍ ପଠାଇବା ପରେ ଏବେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କଠାରୁ ଜବତ ହୋଇଥିବା ମୋବାଇଲ, ଟ୍ୟାବ୍ ଏବଂ ଲ୍ୟାପ୍ଟପ୍ରେ କ'ଣ ରହସ୍ୟ ଅଛି ତାହା ଖୁଲାସା କରିବାକୁ ପଛ ଘୁଞ୍ଚା ଦେଉଛି ପୋଲିସ। ଅର୍ଚ୍ଚନାନାଥ ପାସରେ କିଏ କିଏ ପଡ଼ିଛନ୍ତି ତାହା ପ୍ରଶ୍ନ ଉଠିଥିବା ବେଳେ ପୋଲିସ ତଦନ୍ତରେ ଶିଥିଳତା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଯୋଉ ମନ୍ତ୍ରୀ, ଯୋଉ ବିଧାୟକ, ଯୋଉ ଶାସକ ଦଳର ନେତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁ ଥରେ ଓଡ଼ିଶାବାସୀଙ୍କ ଆଗରେ ଆସିବାର ଦରକାର ଅଛି। ସେମାନଙ୍କୁ ସେ ତଦନ୍ତ ପରିସରଭୁକ୍ତ କରିବାକୁ ଅଛି। ତାଙ୍କ ନାଁକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ଜେରା କରାଯାଉ। ଆହୁରି ଅନେକ ତଥ୍ୟ, କଳା ଟଙ୍କା କାରବାରର ଏକ ବିରାଟ ବଡ଼ ର୍ୟାକେଟ୍ ବିଜୁ ଜନତା ଦଳ ଯାହା ଚଲାଉଛି, ସେ ର୍ୟାକେଟ୍ର ଏକ ପର୍ଦ୍ଦାଫାସ ହେବ। କେତେ ନେତା, ଏମ୍ପି, ଏମ୍ଏଲ୍ଏ ଝାଡ଼ପଡ଼ା ଜେଲ୍କୁ ଯାଆନ୍ତାର ସୀମା ନାହିଁ। ତମେ ଖାଲି ଅର୍ଚ୍ଚନା ନାଁକୁ ଦୋଷ ଦେଉଛ, ସେ ନାରୀ ଦୁଆରକୁ ସେ କବାଟ ଖୋଲି କେତେଜଣ ପଶିଲେ, କେତେ ଭର୍ତ୍ତି କରିଛନ୍ତି, କେତେ ସୁନା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ସେ କୁଆଡ଼େ ଗଲେ, ଗାଡ଼ି ଦେଇଛନ୍ତି। ନେତା ଏବଂ ବଡ଼ ବଡ଼ ଅଫିସରଙ୍କୁ ବ୍ଲାକ୍ମେଲ୍ କରି ଆଦାୟ ଟଙ୍କାରେ କୋଟିପତି ହୋଇଛନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ। ଏବେ ଇଡି ତଦନ୍ତ କଲେ ପଦାକୁ ଆସିବ ନାଗ ଫାସରେ ପଡ଼ିଥିବା ବଡ଼ ବାବୁଙ୍କ ଚେହେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।